ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ତିଆରି କରିବା, ସୋରିଷ ଆଳୁ ତାଟିଆ ବସା। ତାଟିଆ ବସା ପାଇଁ ମୁଁ ଏଠି ବିଲାତି, ଲଙ୍କା, ପିଆଜ, ରସୁଣ, ଅଦା, ସୋରିଷ, ବାଦାମ ମଞ୍ଜି ସବୁକୁ ଏକା ସହିତ ଗ୍ରାଇଣ୍ଡିଙ୍ଗ କରି ଆଳୁ ଦେହରେ ଢାଳି, ସେସବୁକୁ ଏକା ସହିତ ମିଶେଇକିନା ତା ଦେହରେ ଟିକେ ତେଲ ଦେଇ ଭଲ ଭାବରେ ତାକୁ ଗୋଳେଇକିନା ଗ୍ୟାସ୍ରେ ଆପଣମାନେ ବସେଇ ପାରିବେ କିମ୍ବା ଚୁଲିରେ ବି ବସେଇ ପାରିବେ। ଦେଖିବେ, ଯେତେବେଳେ ପାଣି ଆସ୍ତେ ଆସ୍ତେ ତା ଦେହରୁ ଶୁଖି ଶୁଖି କିମ୍ବା ମରି ମରି ଆସିବ, ସେତେବେଳେ ଆପଣ ତାକୁ ଓହ୍ଲେଇ ଆଣିବେ ଏବଂ ଏହାକୁ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ଏହାକୁ ମୁଢ଼ି ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏତିକିରେ ମୁଁ